ନମସ୍ତେ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟଟି ପଠନ କରିବା। ଏହି ବିଷୟଟି ପଠନ ପୂର୍ବରୁ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ବିଷୟରେ ଜାଣିବା। ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଜନ୍ମ 1967 ମସିହା ମେ ମାସ 4 ତାରିଖ। ରଚିତ ପୁସ୍ତକ ଗୁଡ଼ିକର ନାମ ଅମର ସନ୍ତାନ, ମହାମୁନି ମନୀଷୀ, ଅତୀତ କହେ କଥା, ଓଡ଼ିଆ ସାହିତ୍ୟର ବିକାଶ ବିବର୍ତ୍ତନରେ ଝଙ୍କାର, ସ୍ମରଣୀୟ ସେ ଶହୀଦ ଇତ୍ୟାଦି। ଏହି ବିଷୟଟି ତାଙ୍କର ଅମର ଶହୀଦ ପୁସ୍ତକରୁ ଆସିଅଛି। ଏହି ବିଷୟର ପୂର୍ବାଭାସ: ଦେଶ ପାଇଁ ଜୀବନ ଦେଇଥିବା ଦେଶପ୍ରେମୀମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଅନ୍ୟତମ। ଦେଶଭକ୍ତ ଲକ୍ଷ୍ମଣ ନାୟକ ହେଉଛି ଏକ ଦେଶପ୍ରେମମୂଳକ ପ୍ରବନ୍ଧ। ଏହି ପ୍ରବନ୍ଧରେ ତାଙ୍କର ମୁକ୍ତି ସଂଗ୍ରାମର କାହାଣୀ ବର୍ଣ୍ଣିତ। ଆଦିବାସୀ ସମ୍ପ୍ରଦାୟର ହୋଇ ମଧ୍ୟ ସେ ମାଟି ମାର ମୁକ୍ତି ପାଇଁ ନିଜ ଜୀବନକୁ ପଣ କରିଥିଲେ। ନିଜ ସ୍ୱାର୍ଥ ଠାରୁ ମାଟି ମାର ସ୍ୱାର୍ଥକୁ ସେ ବଡ଼ ବୋଲି ମନେ କରୁଥିଲେ। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀରପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏକଥା କହିଥିଲେ। ତାଙ୍କ ମୁହଁର ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ସେହି ବୀରପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ଜୟପୁରର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତ କରିଥିଲେ। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ଲକ୍ଷ୍ମଣଙ୍କ ବୟସ ବଢ଼ିଲା। ସେ ଯୁବକ ହେଲେ। ନୂଆ ନୂଆ କଥା ମୁଣ୍ଡରେ ଜୁଟିଲା। ନାୟକ ପୁଅ ତ ସେ। ଖୁବ୍ ନିକଟରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀକୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ମନଟା ତାଙ୍କର ବିଦ୍ରୋହୀ ହୋଇ ଉଠେ। ଶବ୍ଦାର୍ଥ: ଅବିଭକ୍ତ, ବିଭକ୍ତ ହୋଇନଥିବା, ଖଜଣା, କର, ଅସୁଲ, ଆଦାୟ, କର୍ମଠ, ପରିଶ୍ରମୀ, ଆପତ୍ତି, ବିରୋଧ କରିବା। ପ୍ରଶ୍ନୋତ୍ତର: ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମଣଙ୍କ ବାପା କେଉଁ କାର୍ଯ୍ୟ କରୁଥିଲେ? ଲକ୍ଷ୍ମଣଙ୍କ ବାପା ଜୟପୁର ରାଜାଙ୍କ ଦ୍ୱାରା ମୁସ୍ତାଦାର ଭାବେ ନିଯୁକ୍ତି ପାଇଥିଲେ। ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳର ଗ୍ରାମମାନଙ୍କରୁ ଖଜଣା ଆଦାୟ କରୁଥିଲେ। ଲକ୍ଷ୍ମଣଙ୍କ ସ୍ୱଭାବ କିପରି ଥିଲା? ଲକ୍ଷ୍ମଣ ତାଙ୍କ ପିତାଙ୍କ ପରି କର୍ମଠ ଥିଲେ ଓ ନିଜ କାମ ନିଜେ କରିବାକୁ ଖୁବ୍ ଭଲ ପାଉଥିଲେ। ତାଙ୍କ ମନରେ ପର ଆପଣା ବା ଉଚ୍ଚନୀଚ ଭାବନା ନଥିଲା ଓ ସେ ସମସ୍ତଙ୍କ ସହ ମିଳିମିଶି ଚଳୁଥିଲେ। ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରନ୍ତି? ଯେଉଁ ଯେଉଁ ନୀତି ନିୟମ ଗୁଡ଼ିକ ଗରିବ ବନବାସୀମାନଙ୍କ ଅସୁବିଧାର କାରଣ ହେଉଥିଲା, ସେଥିପାଇଁ ଲକ୍ଷ୍ମଣ ତାଙ୍କ ବାପାଙ୍କ ନିକଟରେ ଆପତ୍ତି କରୁଥିଲେ। ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରେ? କେଉଁଠାରେ ଅନ୍ୟାୟ ହେଉଥିବା ଦେଖିଲେ ଲକ୍ଷ୍ମଣଙ୍କ ମନ ବିଦ୍ରୋହ କରିଉଠେ?